ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜି ଥିଲା ସଣ୍ଡେ, ସେଥିପାଇଁ ଆମେ ଟିକେ ସଜବାଜ ହେଇ ବୁଲିବାକୁ ବାହାରି ଗଲୁ। ଦେଖୁନାହାନ୍ତି କେତେ ଷ୍ଟାଇଲ୍ ମାରୁଛି। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ମାଟି ଛକର ଦୃଶ୍ୟ, ଯୋଉଟାକି ଆମେ ସାଇକେଲ ନେଇ ଧୀରେ ଧୀରେ ଯାଉଥିଲୁ ଲକ୍ଷ୍ମୀ ପୂଜା ପାଇଁ। ଦେଖୁନାହାନ୍ତି କେମିତି ତୟାର ହେଲାଣି, ଗେଟ୍ ସଜାସଜି ହେଉଛି ଆଉ ଆମର ବାବା ଆମ ରାସ୍ତା ଉପରେ ସମସ୍ତେ ଛିଡ଼ା ହେଇଛନ୍ତି। ଦେନ୍ ଆସିକି ଆମେ ପହଞ୍ଚିଗଲୁ ଗୁଲନଗର ଛକ ଗେଟ୍ ପାଖରେ। ତାପରେ ଆସି ପହଞ୍ଚିଗଲୁ ଆଲୋ ଆଲୋ I love Kendrapara ପାଖରେ। ଦେନ୍ ଆସିକି ଆମେ ପହଞ୍ଚିଗଲୁ ତିନିମାଣି ଗେଟ୍, ଯୋଉଠି ଠାକୁର ହୁଅନ୍ତି ସେଇଠି। ତାପରେ ଦେଖୁନାହାନ୍ତି, ଗୋଟେ ପରେ ଗୋଟେ ପରେ ମଲ୍ ଦେଇକି ଆମେ ଚାଲିଲୁ ଆମର ପୂର୍ବତନ ବିଶ୍ୱବିଦ୍ୟାଳୟ, ଯୋଉଠି ମୁଁ +2 ସେକେଣ୍ଡ ଇୟର ପାସ୍ କରିଥିଲି। ଦେନ୍ ଆମେ ଚାଲିଗଲୁ କୁଆଡ଼େ ନା ବିଶାଲ ମେଗାମାର୍ଟ। ସେଠି ଯାଇ ଦେଖିଲା ବେଳକୁ ତ ଓ ମାଇ ଗଡ୍, କି ଲିଚୁରେ କାମ ହେଇଥିଲା। ତାପରେ ଆମେ ଭିତରକୁ ପଳେଇଲୁ। ଦେଖୁନାହାନ୍ତି କେତେ ଭିଡ଼ ହେଇଛି ଆଉ ବଢ଼ିଆ ବଢ଼ିଆ ସାର୍ଟ ବା ଟି ସାର୍ଟର ମଧ୍ୟ କଲେକ୍ସନ ଥିଲା। ପୁଅ ଝିଅ ଉଭୟଙ୍କ ପାଇଁ ବହୁତ ଭଲ ଥିଲା। ଆମେ ତା ଭିତରେ ବୁଲାବୁଲି ମଧ୍ୟ କରିସାରିଲା ପରେ ଟିକେ ମୋ ପାଇଁ ମୁଁ ଗୋଟେ ଟି ସାର୍ଟ ଦେଖୁଥିଲି। ଦେଖୁନାହାନ୍ତି, ଖାଲି ଦେଖୁଛି ମ, ଆଣିବାର ନାହିଁ। ତାପରେ ଟିକେ ଦେଖି ଦେଖି ସେଟା ମନକୁ ଯାଉନଥାଏ। ତାପରେ ପୁଣି ଆଉ ଗୋଟେ ଦେଖିବା ପାଇଁ ବାହାରିଥିଲି। ଦେଖୁନାହାନ୍ତି, ଖାଲି ଗୋଟେ ପରେ ଗୋଟେ ଗୋଟେ ଦେଖିବା କଥା ଆଉ। मौज कर दी, वाह बेटे वाह। ତାପରେ ଆମେ ପଳେଇ ଆସିଲୁ କସ୍ମେଟିକ୍ସ ଦୋକାନ। ତାପରେ ସେଠି ମଧ୍ୟ କିଛି ଦେଖି ଆଣିବାର ନଥିଲା, ଖାଲି ଦେଖିବା ପାଇଁ ଟିକେ ଯାଇଥିଲୁ। ଆଉ ଦେଖୁନାହାନ୍ତି, ଏଠି ଏମିତି ଜିନିଷ ଥିଲା ଯୋଉଠିକି ଆପଣ ଥରେ ଯିବେ, କିଛି ଫେରିକି ଆସିବାକୁ ପଡ଼ିବନି। ତାପରେ ଆମେ ପଳେଇ ଆସିଲୁ ଆମର ଫେଭରେଟ୍ ଗୁପଚୁପ୍ ବାଲା ଭାଇ ପାଖକୁ। ଦେଖୁନାହାନ୍ତି, ଇଏ ଆମର ଲଗାତାର ଦିଅନ୍ତି ଆମକୁ ଗୁପଚୁପ୍। ବହୁତ ସୁନ୍ଦର ଫେସିଆଲ ଦିଅନ୍ତି, ବହୁତ ଭଲ ଲାଗେ। ତାପରେ ଟିକେ ପେଟ ପୂଜା କରିଦେଇ, କାରଣ ଏତେ ବୁଲି ବୁଲି ଭୋକ ତ ଲାଗିଥିଲା ନା, ଖାଇଦେଇ ତାପରେ ଆମେ ଆସିଗଲୁ। ଦେଖୁନ, ଏଇଟା ବର୍ତ୍ତମାନର ସ୍ୱୟଂଶାସିତ ବିଦ୍ୟାଳୟ, ମାନେ କେନ୍ଦ୍ରାପଡ଼ା କଲେଜ, ଯୋଉଠି ଏବେ ମୁଁ ମଧ୍ୟ ଅଧ୍ୟୟନ କରୁଅଛି। ତାପରେ ଆମେ ଆସିଗଲୁ ଭାଇଙ୍କ ପାଖକୁ ମୋମୋ ଖାଇବା ପାଇଁ। ଦୀର୍ଘ 10 ମିନିଟ ଅପେକ୍ଷା ପରେ ଆମ ପାଖକୁ ଆସିଥିଲା ମୋମୋ। ଆଉ ସେ ମୋମୋ ଥରେ ଯିଏ ଖାଇଛି, ଭାଇଙ୍କୁ ଆଉ ଭୁଲି ହିଁ ପାରିବନି। ମୋମୋ ଟିକେ ଖାଇଦେଇ, ଓ ମାଇ ଗଡ୍, କି ରାଗ! ପାଟି ତ ଖାଲି ଜଳୁଥାଏ। ଆଉ ତାପରେ ଆଉ ଗୋଟେ ଆଇସ୍କ୍ରିମ ଖାଇଦେଇ ଆମେ ପଳେଇ ଆସିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ। ଆଜିର ଏଇ ବ୍ଲଗଟାକୁ ମୁଁ ଏଇଠି ରଖୁଛି।